ପିଲେ ଏବେ ଦେଖ ପାରାମେସିୟମ। ହଁ ପିଲେ, ଏଇ ମାଇକ୍ରୋ ଅର୍ଗାନିଜିମର ଏକ ମଡ଼େଲ ମୁଁ ପ୍ରସ୍ତୁତ କରିଛି। ଦେଖ ପିଲେ, ଏହା ହେଉଛି ପାରାମେସିୟମ। ପିଲେ କ'ଣ ପାରାମେସିୟମ? ଏଇ ମାଇକ୍ରୋ ଅର୍ଗାନିଜିମର ମଡ଼େଲଟି ପିଲେ ଗୋଟେ ଆବର୍ଜନା ଜିନିଷରୁ ହିଁ ପିଲେ ଏହାକୁ ତିଆରି କରିଛି। ପିଲେ ଏଇ ଯେଉଁ ମାଇକ୍ରୋ ଅର୍ଗାନିଜିମଟି ତିଆରି ହୋଇଛି ଅନେକ ବର୍ଜ୍ୟବସ୍ତୁରୁ ତିଆରି ହୋଇଛି। ପିଲେ ଏଇ ଯେଉଁ ମାଇକ୍ରୋ ଅର୍ଗାନିଜିମର ଏଇ ଯେଉଁ ଅଙ୍ଗ ପିଲେ ଏହା ତିଆରି ହୋଇଛି ତୁମର ଯେଉଁ ଥଣ୍ଡା ବୋତଲ, କୋଲ୍ଡ ଡ୍ରିଙ୍କସ ଆସୁଛି, ସ୍ପ୍ରାଇଟ୍, ତାର ପ୍ଲାଷ୍ଟିକକୁ ପିଲେ କାଟିକି ଏଇଭଳି ରୂପ ଦିଆଯାଇଛି। ପିଲେ ଏଇଟା ହେଉଛି ଗୋଟେ ସ୍ଲିପର, ଏଇଟା ହେଉଛି ପିଲେ ଗୋଟେ ଜୋତା, ଅନ୍ୟୁଜଡ଼୍ ଜୋତା, ଯାହା ଫୋପାଡ଼ି ଦିଅନ୍ତି ପିଲେ, ଏଣେ ତେଣେ ଜାଗାରେ ଫୋପାଡ଼ି ଦିଅନ୍ତି, ଆବର୍ଜନା ହୋଇ ପରିବେଶକୁ ଦୂଷିତ କରିଥାଏ। ସେଇଟା ହେଉଛି ଗୋଟେ ସ୍ଲିପର, ବ୍ୟବହୃତ ହେଉନଥିବା ସ୍ଲିପର, ଏବଂ କିଛି ରଙ୍ଗ, ବିଭିନ୍ନ ରଙ୍ଗ ଏଥିରେ ପିଲେ କାଗଜ ଦିଆଯାଇଛି। ମୁଁ କହି ରଖୁଛି ପିଲେ, ଏଇଟା ଗୋଟେ ଯେଉଁ ମଡ଼େଲ ତିଆରି କରିଛି ପାରାମେସିୟମ, ଏହା ସମ୍ପୂର୍ଣ୍ଣ ତୁମର ଆବର୍ଜନାରୁ ପ୍ରସ୍ତୁତ। ମୁଖ୍ୟ ଜିନିଷ ଏଥିରେ ଲାଗିଛି ଥଣ୍ଡା ବୋତଲର ଜରି, ବିଭିନ୍ନ ରଙ୍ଗ ଏବଂ ଗୋଟେ ଅବ୍ୟବହୃତ ସ୍ଲିପର ବା ଜୋତା, ଯାହାକୁ ର ବିଭିନ୍ନ ରଙ୍ଗ ଦେଇ ମୁଁ ଏଇଭଳି ରୂପ କରିଛି। ଏହା ହେଉଛି ପିଲେ ତୁମର ଏକ ପାରାମେସିୟମର ମଡ଼େଲ। ଆଉ ଥରେ ପିଲେ ଭଲ କରି ଦେଖିଦିଅ, ଏହାକୁ ସ୍ଲିପର ଆନିମଲ ବୋଲି କହନ୍ତି। ସ୍ଲିପର ଭଳିଆ ବା ଜୋତା ଭଳିଆ ଦେଖାଯାଏ, ସେଥିପାଇଁ ଏହାର ନାମ ସ୍ଲିପର ଆନିମଲିଆ। ଆସ ପିଲେ, ଏହାର ବଡ଼ିର ବିଭିନ୍ନ ପାର୍ଟସ୍ ମୁଁ ଟିକିଏ କହିଦେଉଛି। ଏଇଟା ପିଲେ ଏଇ ଯେଉଁ ଏଗୁଡ଼ିକ ହେଇଛି କଣ୍ଟା କଣ୍ଟା ହେଇଛି, ଏହା ହେଉଛି ଏଇ ଆନିମାନର ଲୋକୋମୋଟିଭ୍ ଅର୍ଗାନ, ମାନେ ଏହାରି ସାହାଯ୍ୟରେ ଜୀବଟି ଚଳପ୍ରଚଳ କରେ। ଏହାର ନାମ ସିଲିଆ। ପିଲେ ଏହାର ନାମ କ'ଣ? ସିଲିଆ। ଯେମିତି ତୁମର ଲୋକୋମୋଟିଭ୍ ଅର୍ଗାନ ଅଛି ଗୋଡ଼, ପିଲେ ଗୋଡ଼ ସାହାଯ୍ୟରେ ତୁମେ ଚଳପ୍ରଚଳ କରୁଛ, ସେହିପରି ଏଇ ଜୀବଟି ଏଇ ଯେଉଁ ସିଲିଆ ଏଇଭଳି ଷ୍ଟ୍ରକ୍ଚର୍ ଯେଉଁ ଅଛି ପିଲେ ସିଲିଆ ଦ୍ୱାରା ଚଳପ୍ରଚଳ କରିଥାଏ। ପିଲେ ଏ ସିଲିଆ ପରେ ଏଇ ଯେଉଁ ଭିତର ଅଂଶ ପିଲେ, ଏଇ ଭିତର ଅଂଶ ଗୁଡ଼ାକ ସାଇଟୋପ୍ଲାଜମ, କୋଷରସ ଯେଉଁଟା ପିଲେ ସାଇଟୋପ୍ଲାଜମ, ଏଇ ଭିତର ଅଂଶ ଗୁଡ଼ାକ ପିଲେ କ'ଣ? ସାଇଟୋପ୍ଲାଜମ। ଆଚ୍ଛା, ଏଇଟା କ'ଣ ପିଲେ? ଏଇଟା ହେଉଛି ପିଲେ ଏଇ ଯେଉଁ ଅଂଶଟି ପିଲେ ତୁମର ହେଉଛି କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ। ପିଲେ ଏଇ ଅଂଶଟି କ'ଣ? କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ। ଏଠି ଗୋଟେ କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ ଅଛି, ଶେଷ ମୁଣ୍ଡରେ ମଧ୍ୟ ଗୋଟେ କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ ଅଛି। ଆଚ୍ଛା, ଏଇ ପିଲେ ଏଇ ଷ୍ଟ୍ରକ୍ଚର୍ଟି କ'ଣ ନା ମାକ୍ରୋ ନ୍ୟୁକ୍ଲିୟସ୍, ତା'ର ଗୋଟେ ବଡ଼ ନ୍ୟୁକ୍ଲିୟସ୍ ଅଛି, ଏଇଟାକୁ ପିଲେ କହନ୍ତି ମାକ୍ରୋ ନ୍ୟୁକ୍ଲିୟସ୍। ତାପରେ ପିଲେ ଦେଖ, ଏଇଟା ଛୋଟିଆଟେ ଅଛି, ଏଇଟାକୁ ମାଇକ୍ରୋ ନ୍ୟୁକ୍ଲିୟସ୍ ବୋଲି କହନ୍ତି। ମାକ୍ରୋ ମାନେ ବଡ଼, ମାଇକ୍ରୋ ମାନେ ଛୋଟ, ଏଇଟା ଗୋଟେ ବଡ଼ ନ୍ୟୁକ୍ଲିୟସ୍, ଏଇଟା ଗୋଟେ ଛୋଟ ନ୍ୟୁକ୍ଲିୟସ୍। ପିଲେ ଏଇ ଯେଉଁ ୟେଲୋ ପୋର୍ସନ୍ଟି ଦେଖାହେଉଛି ୟେଲୋ କଲର୍, ଏଇଟା ଓରାଲ୍ ଗ୍ରୁପ୍। ପିଲେ ଏଇଟା କ'ଣ? ଓରାଲ୍ ଗ୍ରୁପ୍, ସେ ଜୀବର ଗୋଟେ ବଡ଼ିର ପାର୍ଟ, ଏଇଟା ଓରାଲ୍ ଗ୍ରୁପ୍ ବୋଲି କହନ୍ତି ପିଲେ। ଆଚ୍ଛା ପିଲେ, ଏଇ ଯେଉଁ ଗୁଡ଼ିକ ଏଇ ଯେଉଁ ଷ୍ଟ୍ରକ୍ଚର୍ଟି କରିଦିଆଯାଇଛି, ଏଇ ପାର୍ଟଟି ହେଉଛି ପିଲେ କ'ଣ ନା ଫୁଡ଼୍ ଭେକ୍ୟୁଲ। ପିଲେ କ'ଣ? ଫୁଡ଼୍ ଭେକ୍ୟୁଲ, ଯେଉଁଥିରେ କି ଖାଦ୍ୟ ଷ୍ଟୋର୍ କରି ରଖିଥାଏ, ଫୁଡ଼୍ ଭେକ୍ୟୁଲ, ଏହା ହେଉଛି ପାରାମେସିମର ଫୁଡ଼୍ ଭେକ୍ୟୁଲ। ଦେଖ ପିଲେ, ଏହା ହେଉଛି ପାରାମେସିୟମ ଶରୀରର ଗଠନ। ଉପର କ୍ଲାସ୍ରେ ମଧ୍ୟ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିବା ଆବଶ୍ୟକ ପଡ଼ିବ, ତ ନିଶ୍ଚିତ ମୁଁ ତୁମକୁ ଦେଖେଇବି, ପାରାମେସିୟମର ସ୍ଲାଇଡ୍ ତୁମକୁ ଦେଖେଇବି। ତେବେ ପିଲେ, ଏହାକୁ ଟିକିଏ ଭଲ ଭାବେ ବୁଝିନେବ। ସି ୟୁ ଇନ୍ ନେକ୍ସଟ ଭିଡ଼ିଓ। ଥ୍ୟାଙ୍କ ୟୁ ସୋ ମଚ୍। ହାଭ୍ ଏ ନାଇସ୍ ଡେ।